ଯେଉଁ ସାଧାରଣତଃ ଆମେ ଦେଖୁଛନ୍ତି ଯେ ଯେମିତି ଆମେ କଥା ହଉଥିଲେ ଯେ ସମସ୍ତେ ଚାହୁଁଛନ୍ତି ଯେ ବିଳମ୍ବରେ ଛୁଆ ହଉ, କାହିଁକି ନା ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ ଏବଂ ଗୋଟେ ବାଉଣ୍ଡ ଭିତରକୁ ଆସିଯାଆନ୍ତି, ଗୋଟେ ବର୍ଡନ ଭିତରକୁ ଆସିଯାଆନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଛୁଆ ବିଳମ୍ବରେ ହେଉ। ତେବେ ଯେଉଁଥିପାଇଁ କି ଦେଖିବାକୁ ମିଳିଥାଏ ଯେ ଗର୍ଭ ନିରୋଧକ ବଟିକା ଖାଇଥାନ୍ତି, ବିଭିନ୍ନ ମେଡିସିନ୍ ଖାଆନ୍ତି ଯେ ଛୁଆ ନଷ୍ଟ କରିବା ପାଇଁ, ତେବେ ଅତ୍ୟଧିକ ପରିମାଣରେ ଏସବୁ ଟାବ୍ଲେଟ୍ସ ୟୁଜ୍ କରିବା ଦ୍ୱାରା ଯଦି କହିବା ବନ୍ଧ୍ୟାଦୋଷ ଉପରେ କିଛି ପ୍ରଭାବ ପକାଇଥାଏ କି? ଦେଖନ୍ତୁ, ଯେମିତି ନିବେଦିତା କହିଲ ଯେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଡେଫିନେଟଲି ଏଇଟା ଗୋଟେ ମାନେ ସ୍ତ୍ରୀ ଲୋକର ଲାଇଫ୍ରେ ଇଟ୍ ୱିଲ୍ ଆଡ଼୍ ଏ ନ୍ୟୁ ଚାପ୍ଟର, ଗୋଟେ ନୂଆ ଚାପ୍ଟର ଏଇଟା ଗୋଟେ ସ୍ତ୍ରୀ ଲୋକର ଲାଇଫ୍ରେ। କିନ୍ତୁ ଯେମିତି ଗର୍ଭନିରୋଧକର ବିଭିନ୍ନ ପ୍ରକାର ଉପାୟ ଅଛି, ଯଦି ଆପଣଙ୍କର ଛୁଆପିଲା ହେଇନି, ଆପଣ ପ୍ରଥମ ଥର ପାଇଁ ମା' ହେବାକୁ ଚାହୁଁଛନ୍ତି, ଡେରିରେ ହେବାକୁ ଚାହୁଁଛନ୍ତି ଏବଂ ଗର୍ଭନିରୋଧକ ବଟିକା ନେଉଛନ୍ତି, ଏଇଟା ଆବସୋଲ୍ୟୁଟଲି ସେଫ୍, ମାନେ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଏକାକାଳୀନ ଆପଣ 10 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗର୍ଭଧାରଣଙ୍କ ବଟିକା ନେଇପାରିବେ। ଯେମିତି କୁହନ୍ତି ଯେ ଓଜନ ବଢ଼ିଯିବ, ମୋଟା ହେଇଯିବେ ଆପଣ, ଅନ୍ୟ କିଛି ରୋଗ ହେବ ଦେହରେ, ସେସବୁ ଜିନିଷ କିଛି ନାହିଁ। କାରଣ ଆଜିକାଲି ଯେଉଁ ଗର୍ଭନିରୋଧକ ବଟିକା ସବୁ ଆସୁଛି ସବୁ ନ୍ୟୁ ଜେନେରେସନ୍ର ଏବଂ ସେଥିରେ ବହୁତ ଲୋ ଡୋଜ୍ରେ ରହୁଛି ହର୍ମୋନ୍, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ଗର୍ଭଧାରଣ ଉପରେ ଫ୍ୟୁଚର୍ରେ ବା ଭବିଷ୍ୟତରେ କୌଣସି ପ୍ରକାର ଇଫେକ୍ଟ ପକାଇବନି। ତେଣୁ ଆପଣ ଆରାମରେ ମାନେ ବିନା କିଛି ଇଏରେ ଅସୁବିଧାରେ ଆପଣ ଗର୍ଭନିରୋଧକ ବଟିକା ଏକକାଳୀନ 2 ବର୍ଷ 3 ବର୍ଷ ଏବଂ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ।